ଫିଲିଙ୍ଗ କୁଲ୍ କୁଲ୍। ତେବେ ଦେଖାହେଉଛି ସ୍ମାର୍ଟ ସିଟି ଯେତେବେଳେ ଆମେ ବହୁତ ଗରମ ଗରମ ଫିଲ୍ କରୁଛନ୍ତି, ହଟ୍ ହଟ୍ ଫିଲ୍ କରୁଛନ୍ତି, ଭାଇ କୁଲ୍ କୁଲ୍ ଲାଗୁଛି ସପିଂ ମଲ୍ରେ ଆସିଗଲେ। ବର୍ତ୍ତମାନ ବୁଝୁଛି ସପିଂ ମଲ୍ରେ ଆଉ ଏଠି ବି ଅଛନ୍ତି ପବ୍ଲିକ, ପବ୍ଲିକ ଯେଉଁଠି ପୁଷ୍ପାକ ସେଇଠି। ତେବେ ହେଇଯାଉ, କ'ଣ ରହିଛି ପବ୍ଲିକର ଡିମାଣ୍ଡ? ଗୀତ, କିଛି ହସ, କିଛି ଗୁଲୁବୁଲିଆ କଥା, ତା ସହିତ କାହାର ଅନ୍ତରକୁ ବ୍ୟଥା ନଦେଲା ଭଳିଆ କିଛି ହସ ମଜାକ ଦେହକୁ ନେବେନି। ହେଇଯାଉ ପବ୍ଲିକ ଡିମାଣ୍ଡ। ଆପଣ ସାଙ୍ଗ ନା ଭଉଣୀ? ଦୁଇ ଭଉଣୀ ଆପଣ? ଆଜ୍ଞା। ଦୁଇ ଭଉଣୀ କାଣୀ ଭାରତବାସୀ ଭାରି ସାହସୀ ସବୁ ମନେ ପଡ଼ୁଛନ୍ତି ଆଉ। ଆପଣ ଓଡ଼ିଆ ମିଡ଼ିୟମ୍ ଇଂଲିଶ ମିଡ଼ିୟମ? ଓଡ଼ିଆ ମିଡ଼ିୟମ। ଆପଣଙ୍କୁ ଲାଗୁଛି କି ଓଡ଼ିଆ ମିଡ଼ିୟମ ପିଲା ଇଂଲିଶ ମିଡ଼ିୟମ ପିଲା ବେଶୀ ସ୍ମାର୍ଟ କିଏ ସେମିତି ଫିଲ୍ ହୁଏ? ଓଡ଼ିଆ ମାନେ ବି ବହୁତ ଭଲ ସ୍ମାର୍ଟ, ଇଂଲିଶ ଟିକେ ସ୍ମାର୍ଟ ହେଇଥାନ୍ତି। ସ୍ମାର୍ଟ କ'ଣ ବେଶ ଯେ ଯେହେତୁ ଇଂଲିଶ କହିପାରନ୍ତି ନା, କିନ୍ତୁ ଓଡ଼ିଆ ମାନେ ବି ସେମିତି ସ୍ମାର୍ଟ ଓଡ଼ିଆରେ କହିକି ନା। ତ ସ୍ମାର୍ଟ ହିସାବରେ ଇଂଲିଶ କହିବା କିଛି ଜରୁରୀ ନୁହେଁ, ଇଂଲିଶ ଗୋଟେ ଭାଷା ଖାଲି। ଏମିତି କହିଲେ ବି ସ୍ମାର୍ଟ ହେଇଥାନ୍ତା ନା କ'ଣ? ମୁଁ ଯେଉଁ କହିଲି ଭଉଣୀ ଭଲ ଲାଗିଲେନି ମାନେ କହୁଛି ଆଜିକା ବର୍ତ୍ତମାନ ସମୟରେ। ତେବେ ଆପଣ ପଢ଼ାପଢ଼ି କରନ୍ତି? ଆପଣ ମାନେ ମା ବାପାଙ୍କର ଦୁଇଟା ଝିଅ ନା? ଆଉ ଆମେ ତିନି ଭଉଣୀ। ତିନି ଭଉଣୀ? ଆଉ ଭାଇ ନାହାନ୍ତି? ନା। ସେମିତି କହିବନି, ମୁଁ ତମ ଭାଇ ଆସ୍ତ ଅଛି ହେଲା, ମୁଁ ପାଇଗଲି ମୋ ତିନିଟା ଭଉଣୀ। ଆଚ୍ଛା ଭଉଣୀ, ତମେ ଝିଅ ହିସାବରେ କେତେ ଇନସିକ୍ୟୁର ଫିଲ୍ କର କି ବାହାରେ ବୁଲାବୁଲି କଲାବେଳେ, ଇଏ କଲାବେଳେ, କି କିଏ ତ ମୋବାଇଲ ଛଡ଼େଇ ନେଇଯିବ, କିଏ ପର୍ସ ନେଇଯିବ, କିଏ ଫିଲ୍ ହୁଏ? ହଁ ଫିଲ୍ ହୁଏ। ତୁମକୁ ସାଙ୍ଗରେ କିଏ ପର୍ସ ଫର୍ସ ନେଇଯାଇଛି ଏମିତି? ନା କେବେ ହେଇନି, କିନ୍ତୁ ଇନସିକ୍ୟୁର ଫିଲ୍ ହୁଏ। ତମ ସାଙ୍ଗରେ ହେଇଛି? ନା ସେମିତି କେବେ ହେଇନି, କିନ୍ତୁ ଫିଲ୍ ହୁଏ କି କେବେ ହେଇପାରେ। ବାଡ଼ ଧରିବି, ବାଡ଼ ଧରିବି, ବାଡ଼ ଧରିବି। ତେବେ ଯା ହଉ, ବୁଲାବୁଲି କଲେ ଖରାଦିନେ ସପିଂ ମଲ୍ଟି ବସିବାକୁ ଭଲ ଲାଗୁଛି ନାଇଁ? ଆରାମ ଆରାମ ଲାଗୁଛି। ତମେ ଏଠି ବସିଛ, ତମକୁ କେହି ପୁଅ କିଛି କହିକି ପଳଉଛି କି ଏବେ ବି ତେବେ କିଛି କହିକି ଯାଉଛନ୍ତି କି? ନା କହିନାହାନ୍ତି। ତମେ ସେମିତି କମେଣ୍ଟ ପାସ୍ କଲେ ତମେ ତାକୁ ରିଆକ୍ସନ୍ କ'ଣ କର ଯଦି କିଏ କହନ୍ତି? ସିମ୍ପଲି ସେମାନେ ହାତୀ ଚାଲୁଛି ତାଙ୍କୁ କୁକୁର ତାଙ୍କର ଭୁକିବା ତ ଭୁକିବେ, ଆମେ ଆମର ସିମ୍ପଲ ରହିବା। ଘରେ ବାପା ମାଆ ଚିନ୍ତା କରନ୍ତି ଟିକେ ଲେଟ୍ ହେଲେ? ସେମିତି କେବେ ଆମେ ଯାଇନୁ ଲେଟ୍ରେ। ଘରେ କ'ଣ କୁହାଯାଇଛି, କେତେ ଭିତରେ ଆସି ଘରେ ପହଞ୍ଚିବ? କେବେ ଯାଇନୁ ମାନେ ଯୋଡ଼ି ଯାଉ କହିକି ଯାଉ ଆସୁ ବାସ ଟାଇମ୍ରେ। ନାଇଁ ମାନେ ଘରେ ମାଆ କହିଥିବେ ଯେ ଏତେ ଟାଇମ୍ ଭିତରେ ପଳେଇ ଆସିବ ବୋଲି? ଆଠଟା ନଅଟା କେତେଟା ଲେଖା ହେଇଛି? ସେଭେନ ସେଭେନ। ଆଜ୍ଞା। ତ ତମର ସାଙ୍ଗର କାହାର ବାର୍ଥଡେ ଫାର୍ଡ଼େ ପାର୍ଟି ଫାର୍ଟି ଅଛି, ତ ତମ ଇଚ୍ଛା ହେଲା ନା 9-10 ମଧ୍ୟ ଏନ୍ଜୟ କରିବେ, ତମେ କାହା ସାଙ୍ଗେ ଭାଇ ସାଙ୍ଗେ ଯାଅ ନା ବାପା ନେଇଯାଆନ୍ତୁ? ସେମିତି କେବେ ଏମିତି ବାସ୍ ରୁମ୍ରେ ହିଁ, ଆଉ କୁଆଡ଼େ କେବେ ଯାଇନୁ। କେବେ ଯାଇନି? ଆଜ୍ଞା। ଆଉ ରାତି ପର୍ଯ୍ୟନ୍ତ ହ୍ୱାଟ୍ସଅପ୍ ଫେସବୁକ୍ କିଛି କର କି? କେତେ ରାତି ପର୍ଯ୍ୟନ୍ତ? କେତେ ରାତି ପର୍ଯ୍ୟନ୍ତ? 11 11। ସକାଳୁ କେତେ ଜଲ୍ଦି ଉଠ ନା ଲେଟ୍ରେ ଉଠ? 6:30 ଉଠି ଠାକୁର ପୂଜା ପୂଜା କର। ହଁ ମୁଁ ତାକୁ। ତମ ଭିତରେ ବେଶୀ ଦୁଷ୍ଟ କିଏ ହୁଏ ଘରେ? ସମସ୍ତେ ସମସ୍ତେ। ତ ମାଆଙ୍କୁ ରୋଷେଇ ଆସରେ ହେଲ୍ପ କର, ତମେ ହେଲ୍ପ କରନ୍ତୁ ତମେ ଛୁଆ ହେଲ୍ପ ପକ୍କା। ଆଚ୍ଛା ଆଉ ଗୋଟେ ସତତା କହିବ, ତମ ଦୁଇ ଭଉଣୀ ଘର ମୁଁ ତମ ଭାଇ ହେଲି ହେଲା, ତମେ ଦୁଇ ଜଣ ଗୋଟେ ଥାଳିରେ ଖାଉଛ କି? ତମେ ବେଶୀ ଖାଉଛ କମ୍ ଖାଉଛି ନା? ମୋତେ ଲାଗୁଛି ତମେ ମୋବାଇଲରେ ବ୍ୟସ୍ତ ରହୁଛ, ଏମିତି ଦେଖୁଛ ଖାଉଛ, ସେ ବେଶୀ ଖାଇଦେଉଛି ନା? ସେମିତି କିଛି ନାହିଁ, ମୁଁ ଦେଇଦିଏ ଦେଇଦିଏ ତୁ ଖା ନାଇଁ ଖା। ଯାହା ହଉ, ଭଉଣୀମାନେ ଭିତରେ ଏତେ ଭଲ ପାଇବା ଅଛି, ଭଗବାନଙ୍କୁ ସବୁ ଭଉଣୀ ଭିତରେ ଏତେ ଭଲ ପାଇବା ରହୁ। ଯେ ତମେ ଯେତେବେଳେ ଝଡ଼ା ଏଣ୍ଟି ହୁଏ ମୁଁ ଫୁଲ ଆଗ କିଏ କାହା ସାଙ୍ଗେ କଥା ହୁଏ? ସେମିତି ସମସ୍ତେ ଝଗଡ଼ା କରୁ, ସମସ୍ତେ ଆଗେ କଥା ହେବ, କିନ୍ତୁ ଝଡ଼ା ହେବାଟା ଜରୁରୀ, ପୁରା ବିଲେଇ କଳି ନାଇଁ କି? ତମେ କେବେ ଚୁଟି ଝିଙ୍ଗା ଝିଙ୍ଗି ବାଡ଼ାପିଟା ହେଇଛ? ସେମିତି କେବେ ହେଇନି। ତକିଆ ଫେକରେ ବାଡ଼ାବାଡ଼ି ହେଇଛ ନା? ଆଉ ହାତ ମୁଥା ମୁଥି ମାରିଛ? ସେମିତି ତାକୁ ମୁଠୁ ମାରିବ ମା, ସେ ଗୋଟେ ମାଡ଼ର ପାଣି ପିଇଦେବୁ ବାଇଣୀ। ଯାହା ହଉ, ଭଗବାନ କୁହନ୍ତୁ ଭଉଣୀମାନେ ଏମିତି ହସ ଖୁସି ସବୁ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଭଲରେ ଶାଶୁ ଘରେ ମଧ୍ୟ ଯାଆନ୍ତୁ, ଭାଇଟାକୁ ମନେ ପକାଇବ ଠିକ୍ ଅଛି? ତ ଯେମିତି ମୋର ଡିମାଣ୍ଡ, ଭଉଣୀମାନେ ଶାନ୍ତିରେ ରୁହନ୍ତୁ, ଭଲରେ ଶାଶୁ ଘରକୁ ଯାଆନ୍ତୁ। ସେମିତି ଏଇ ସୋ ନା ହେଉଛି ମା ପବ୍ଲିକ ଡିମାଣ୍ଡ। କୁହ ତମ ଡିମାଣ୍ଡ କ'ଣ ଅଛି, କେଉଁ ଗୀତ ତୁମକୁ ଦେଖେଇବା? ଏଇ ଲୋ ବାୟଣୀ କାହାକୁ ଚାହିଁଲେଣି? ଆଚ୍ଛା ଚାହିଁବ କ'ଣ ବୁଲେଇବ ସେ ଆମର ବିଣେଇ, ଦେଖାଯାଉ କି ସ୍ପନ୍ଦନରେ ତୋ ଚେହେରା ମହାଗି ବାସେ ରାତି ସାରା କୃଷ୍ଣ ଚୂଡ଼ା ଫୁଲା ପରି ପାଗଳ କରେ ତୋ ଇଶାରା ପରିଣାମ ସରି କହିଦେ ଠାରି ତୁ ତତେ ଭଲ ପାଏ ହଁ ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା
ହସ୍ନ ଚୁଡ଼ା ଫୁଲ ପରି ପାଗଳ କରେ ତୁଇ ସାରା ପରିଣାମ ସାରି କହିଦେ ଠାରି ତୁ କିଏ ପଲ ପଲ ତତେ ଚାହେଁ ପଲ ପଲ ଖୋଜୁ ଥାଏ ପଲ ପଲ ମନ କହେ ତତେ ଭଲ ପାଏ ତତେ ଭଲ ପାଏ বাসুরী মন ছুঁয়ে পল পল তাতে চাহে পল পল খোঁজু থাকে পল পল মন কহে তাতে ভাল পায়ে তাতে ভাল পায়ে চকরি কাহ কিয়ে পল পল তাতে চাহে পল পল খোঁজু থাকে পল পল মন কহে তাতে ভাল পায়ে তাতে ভাল পায়ে বলে করছো আজ্ঞা ভাল লাগছে ହଁ ବହୁତ ଭଲ ଲାଗୁଛି ବହୁତ ଖରାରେ କେମିତି କ'ଣ ସବୁ ମେଣ୍ଟେନ୍ କରୁଛୁ କ'ଣ ଜାଣିପାରୁନି ହଁ ମେଣ୍ଟେନ୍ କରିବାକୁ ପଡ଼ୁଛି କାହିଁକିନା ସବୁ କ'ଣ ସବୁ ହେଉଛି ଖରାରେ ସେମିତି ନାହିଁ ମୁଁ ବହୁତ ଡାଏଟ୍ କନସିଅସ୍ ଅଛି ଆଉ କ'ଣ ଡାଏଟ୍ କନସିଅସ୍ ମାନେ କ'ଣ ପଖାଳ ଖାଇକି ତୋରାଣି ପାଣି ପିଅନ୍ତି ନା ସରି ପଖାଳ ଖାଆନ୍ତିନି ତ ଉଡ଼ିଆ ଛୁଟି ଆଜ୍ଞା ପଖାଳରେ ଦେହ ହାତ ପେଟ ଗୁଡ଼ା ଗରମ ହେଇଯିବନି କ'ଣ ଘରେ କୁହନ୍ତି ମାଲ ଗଣ୍ଡେ ପଖାଳ ଖାଇଦେବୁ କୁହନ୍ତି ନା ଅଫିସ୍ ଆସିବାକୁ ପଡ଼ୁଛି ପଖାଳ କେଉଁଠି ମିଳୁଛି ଅଫିସ୍ରେ ତମେ ହଷ୍ଟେଲ୍ ରହୁଛ ନା ଘରେ ରହୁଛ ନାଇଁ ଘରୁ ଆସୁଛି ଘରୁ ଟିଫିନ୍ ନେଇକି ଆସୁଛ ରୁଟି ଆଜ୍ଞା ରୁଟି ଟିକେ ପାଣି ବୁଡ଼େଇ ଖାଉଥିବ ଲାଗୁଥିବ ପଖାଳ ନା ନା ତେବେ ଯା ହଉ ଖରାଦିନ ହେଲାଣି ଏବେ ଖରାଦିନ ଏବେ ଯିବା ଉପରେ ଭଗବାନ କୁହନ୍ତୁ ଖରାଦିନ ପଳାଉ ଆଗକୁ ରଜ ଆସୁଛି ହଁ ତେବେ ବର୍ତ୍ତମାନ ସମୟରେ ଆମ ଝିଅମାନଙ୍କର କେତେ ସୁରକ୍ଷିତ ଫିଲ୍ କରନ୍ତି ସ୍ମାର୍ଟ ସିଟିରେ ଏକୁଟିଆ ଯିବା ଏକୁଟିଆ ଆସିବାରେ ସେଫ୍ଟି କହିଲେ ସେମିତି କିଛି ନାହିଁ ସେମିତି ଯେତିକି ଇମ୍ପ୍ରୁଭ୍ ହେଇନି ଆମ ମାନେ ସ୍ମାର୍ଟ ସିଟିରେ ଆହୁରି ଦରକାର ହେଉଛି ଝିଅମାନଙ୍କୁ ବହୁତ ସେଫ୍ଟି ଦରକାର ରାତି କେତେ ଭିତରେ ଫେରିବା ପାଇଁ ଆପଣଙ୍କ ଘରେ କୁହାଯାଏ ବା ଫେରିଯାଆନ୍ତି ଆଉ ତାପରେ ଘରେ ସେତିକି ଷ୍ଟ୍ରିକ୍ଟ ନାହିଁ ବଟ୍ ମୁଁ ନିଜକୁ ସେତିକି 10:11 ପର୍ଯ୍ୟନ୍ତ ଆପଣ ଫିଲ୍ କରନ୍ତି ନା ଏପର୍ଯ୍ୟନ୍ତ ନାଇଁ ମୁଁ 9 PM ଯାଏଁକେ ଫିଲ୍ କରେ କି ସେଫ୍ଟି ଅଛି ତାପରେ କିନ୍ତୁ ଘରେ ପହଞ୍ଚିବାର ଅଛି ତ ଧରନ୍ତୁ 10:30 କେତେ ଲେଟ୍ ହେଲା ଫେରିବା ଅଟୋ ଗଲା ପରେ ଆପଣ ଡାଉଟ୍ ହୁଏ କି ଏମିତି କିଛି ଆପଣ ଘରେ ଛାଡ଼ିଦେବେ ହଁ ମୁଁ ବହୁତ ଡରିକି ବି ଯାଇଛି ବେଳେ ବେଳେ ବହୁତ ଡର ଲାଗେ ଫେରିଯିବି ଦେଖନ୍ତୁ ଆମ ଝିଅମାନଙ୍କ ମନରେ ଡରଟା କାହା ପାଇଁ ଆସୁଛି ଆପଣଙ୍କ ପାଇଁ ଆସୁଛି ଆପଣ ସାବଧାନ ରହୁଥିବେ ତେବେ ଯାହା ହଉ
ବର୍ତ୍ତମାନ ସମୟରେ ଆମ ଝିଅମାନେ କୋଟାକୁ ଟିକେ ଇନସିକ୍ୟୁର ଫିଲ୍ କରୁଛନ୍ତି, ରାତି ଲେଟ୍ ହେଇକି ଭଲ ମନ୍ଦ ହେଲେ? ହଁ ସିଓର, କାହିଁକି ନାହିଁ। ଆଚ୍ଛା, ଆତ୍ମରକ୍ଷା ପାଇଁ ଆପଣ କିଛି ଶିଖିଛନ୍ତି, ଜୁଡ଼ୋ କାଟା ଫାଟା କିଛି ଶିଖିଛନ୍ତି? ନାଇଁ ନାଇଁ, କିଛି ଶିଖିନି। ମୁଁ ଶୁଣିଛି କ'ଣ କଲେଜ ଟାଇମ୍ ଶିଖା ହଉଥିଲା ସବୁ? ଆମ କଲେଜରେ କେମିତି ଜଣେ ଜଣେ ମାରି ଫାଟ କରିଦେବେ ଝିଅମାନେ ଆଜିକାଲି, ମୁଁ ଶୁଣୁଛି। ହଁ, ମୁଁ ପାଇଁ ସେଫ୍ଟି ଅଛି, ସେମିତି କିଛି ଶିଖିନି। ବଟ୍ କ'ଣ ସିକ୍ରେଟ୍ ରଖିଥାଉ, ସେଫ୍ଟି କେମିତି କରିବେ? ତେବେ ଯାହା ଆମ ଝିଅମାନେ, ଆମେ ଯେଉଁଠି ଆମ ଝିଅମାନେ ସେଫ୍ଟି ହେଇଗଲେ ସେଠି ତାଙ୍କୁ ଆଉ କିଛି ଟେନସନ୍ ଆଉ ପଡ଼ିବନି, ନାଇଁ କି ବର୍ତ୍ତମାନ ସମୟରେ? ତ ଏଇ ଟାଇପ୍ର ଆପଣଙ୍କର ଯେଉଁ ଫ୍ୟୁଚର୍ କ'ଣ ବଢ଼େଇ ସବୁ କ'ଣ ପ୍ଲାନିଂ କରୁଛନ୍ତି? ମୋର ତ ମୁଁ ମିଡ଼ିଆ ଲାଇନ୍ରେ ଅଛି, ତ କ'ଣ ପ୍ଲାନ୍ କରନ୍ତି? କପି ଏଡିଟ୍? ନାଇଁ, ମୁଁ ଟେକ୍ନିସିଆନ୍, ଭିଜୁଆଲ୍ ଏଡିଟର୍। ଏଥିରେ ଗ୍ରୋ କରିବାକୁ ଚାହୁଁଛି। ତ ମୁଁ ଚାହୁଁଛି ଯିଏ ଅଛନ୍ତି ଭିଜୁଆଲ୍ ଏଡିଟର୍ ଅଛନ୍ତି ଆମର, ସେ କିଛି କାଟିବେ ସବୁ ରଖିବେ, ଠିକ୍ ଅଛି? ବହୁତ ବଢ଼ିଆ। ତେବେ ଆପଣ କ'ଣ ଚାହୁଁଛନ୍ତି ଯେ ଏଇ ଲାଇନ୍ରେ ଆପଣ ଏଡିଟିଂ କରିବେ, ତା'ପରେ ଟିଭି ସିରିଏଲ୍ ସିରିଏଲ୍ ଫିଲ୍ମ ଫିଲ୍ମ ବଡ଼ ଆକାରରେ କିଛି ଫ୍ୟୁଚର୍ ଅଛି? ମୋର ଫ୍ରିଲାନ୍ସିଂରେ ଯିବାର ନାହିଁ, ମୁଁ ଯେହେତୁ ନ୍ୟୁଜ୍ରେ ଆସିଛି, ମୋତେ ନ୍ୟୁଜ୍ରେ କିଛି କରିବାର ଅଛି, ମୁଁ ଚ୍ୟାନେଲ୍ରେ କିଛି ଆଗକୁ ଯାଇକି। ଆପଣ କେବେ ଇଚ୍ଛା ହେଇନି ମୁଁ ଟିଭି ଆଙ୍କରିଂ କରନ୍ତି, କେବେ ଇଚ୍ଛା ହେଇନି? ଇଚ୍ଛା ତ ହେଉଥିବ? ନାଇଁ, ଇଚ୍ଛା ହେଇନି। ବଟ୍ ମୁଁ କୁହେ କି ଏମିତି କର ସେମିତି କର, ହେଲ୍ଥ ତୁ ଟିକେ ମେଣ୍ଟେନ୍ କର, କୁହେ। ନିଶ୍ଚୟ, ଗୋଟେ ଏଡିଟିଂ ଏଡିଟର୍ ଯେ ଟେବୁଲ୍ ଥାଏ, ସେ ଜାଣିପାରେ ଯେ ଆକ୍ଚୁଆଲି ଜିନିଷ କ'ଣ ଭଲ ଦେଖ ଖରାପ ଦେଖ, ତେଣୁ ସିଏ ହିଁ ଜଜ୍ କରି କହିପାରେ। ଫ୍ରେମିଂ ସେନ୍ସଟା ଆମର ରୁହେ। ଭେରି ଗୁଡ଼୍, ଆମେ ବି ଚାହିଁବା ସବୁ ଝିଅମାନେ ଏଇଭଳିଆ କନସିୟସ୍ ହୁଅନ୍ତୁ, ହେଲ୍ଥ କନସିୟସ୍ ହୁଅନ୍ତୁ। ତେବେ ଏଇଟା ହେଉଛି ବର୍ତ୍ତମାନ ଝିଅମାନଙ୍କ ଡିମାଣ୍ଡ, ସମସ୍ତେ ହେଇଟ୍ ରହିବେ, ଫିଟ୍ ରହିବେ, ଠିକ୍ ଅଛି? ସେମିତି ଏଇ ସୋର୍ ନାଁ ହେଉଛି ପବ୍ଲିକ୍ ଡିମାଣ୍ଡ। ଆପଣଙ୍କ ଡିମାଣ୍ଡ କ'ଣ ଅଛି ଓଡ଼ିଆ ତ ଶୁଣିବାକୁ? ଗଜଲ ଗଜଲ ପକ୍କା? ଆପଣ ଶୁଣିଛନ୍ତି? ହଁ ଶୁଣିଛି। ବାଥରୁମ୍ରେ ଗାଇଛନ୍ତି ଗୀତ? ବାଥରୁମ୍ ଗାଇଥିବେ ନା? ଗାଇଛି, ମନେ ପଡ଼ୁନି କ'ଣ। ଠିକ୍ ଅଛି, ତେବେ ଶୁଣି ନିଅନ୍ତୁ। ଛୁଇଁଲୁ ତୁ ଛାତି ତଳେ ମୋର ହେଲା।
ଆପଣ ତିନିଜଣ ସାଙ୍ଗ କେବେଠାରୁ ସାଙ୍ଗ ହେଲେଣି? ୱାନ୍ ଇୟର୍ ହେଲାଣି। ଆପଣ ଭିତରେ ବେଶୀ ଫୁଲେଇ କିଏ? ଆଚ୍ଛା, ଆପଣମାନେ ହଷ୍ଟେଲ ରୁହନ୍ତି, ଗୋଟେ ଘରେ ରହନ୍ତି ନା ଅଲଗା ରୁହନ୍ତି? ଗୋଟେ ରୁମ୍ରେ। ରୁମ୍ ରୁହନ୍ତି ତ ରୁମ୍ରେ କ୍ୟାମେରା ସେପଟେ ଅଛି, ଆପଣ ଦେଖୁଛନ୍ତି। ଏ ହାଇ ହାଇ କରିଦେବେ, ହାଇ ହାଇ। ତ ଆପଣଙ୍କର ସବୁ ଫଟୋ ଜାଣି ଫେସ୍ ପୁରା ଗ୍ଲାମର ଅଲଗା ପାଖରେ ଅଛି। ଓକେ, ଯାହା ବି ହଉ, ଆପଣମାନେ ଗୋଟେ ରୁମ୍ ରୁହନ୍ତି, ଏକା ସାଙ୍ଗେ ରୋଷେଇ କରି ଖାଆନ୍ତି? ଏବେ ଯେ ରୋଷେଇ କରିନି ଏବେ ଯାଏଁ। ଆଉ ସାର୍ ଇଟିଂ ୟୁ ନୋ ଜଷ୍ଟ ହୋଟେଲ ଲେଖିବା ହୋଟେଲ ହୋଟେଲ ଅର୍ଡ଼ର ଅର୍ଡ଼ର ଆଜିକାଲି ଅନଲାଇନ୍ ଅର୍ଡ଼ର ହେଇଗଲେ। ତେବେ କେବେ ଆପଣ ଖାଇବା ପିଇବା ପାଇଁ ଡିପେଣ୍ଡ କରିଛନ୍ତି ବୟଫ୍ରେଣ୍ଡ ଉପରେ ଆଣିଦେଲେ ଖାଇବ ବୋଲି? ନୋ ବୟଫ୍ରେଣ୍ଡ, ଓନ୍ଲି ଗର୍ଲଫ୍ରେଣ୍ଡ। ଗର୍ଲଫ୍ରେଣ୍ଡ ସଫିସିଏଣ୍ଟ, ବୟଫ୍ରେଣ୍ଡ ନିଡ ଦରକାର ନାହିଁ। ଭେରି ଗୁଡ୍, ଟମାଟୋ ଅଛି, ସ୍ୱିଗି ଅଛି, ଖାଇ ଦେଉଛୁ ଆଉ କ'ଣ। ଭେରି ଗୁଡ୍ ଭେରି ଗୁଡ୍, ଫ୍ୟାମିଲି ଅଛନ୍ତି ନା, ଫ୍ୟାମିଲି ହିଁ ସବୁ କିଛି ଡିମାଣ୍ଡ ପୂରଣ କରିଛନ୍ତି, ତ ବୟଫ୍ରେଣ୍ଡ କ'ଣ ଦରକାର? ମାନେ ସାଙ୍ଗ ସାଥ ବୟଫ୍ରେଣ୍ଡ କ'ଣ ଦରକାର? ଭେରି ଗୁଡ୍। ତ ଆପଣମାନଙ୍କୁ ଫିଲ୍ ହେଉଛି ଯେ ଆମର ଯେଉଁ ଆଇନ କାନୁନ ପାସ୍ ହେଇଗଲା ଯେ ପୁଅ ପୁଅ ବାହିପାରିବେ, ଝିଅ ଝିଅ ବାହିପାରିବେ, ତ ଆପଣମାନେ ବାହିପାରିବେ, ପରସ୍ପର ବାହିପୁରି ସରିଲା ନା କ'ଣ? ସେଇଟା ଏବେ ଆମେ ଭାବିନୁ, ମ୍ୟାରେଜ୍ କଥା ଏବେ ଭାବିନୁ। ଆଚ୍ଛା, ତାଙ୍କ ପଢ଼ାପଢ଼ି ଚାଲିଛି? ଆଚ୍ଛା, ସ୍ମାର୍ଟ ସିଟିରେ ଆମ ଝିଅମାନେ କେତେ ସୁରକ୍ଷିତ? କେତେ ଲେଟ୍ରେ ଫେରିଲେ ଏବେ ମନରେ ଡର ଲାଗେ? ଓଭିଅସ୍ଲି ନାଇଟ୍ 11 ହେଲା ତ ବହୁତ ଡର ଲାଗେ, ବାକି ଏତେ ବି କନସିୟସ୍ ନୁହଁ ଏ ଜାଗାଟା କି ଆମକୁ ଡର ଲାଗିବ, ଫିର୍ ବି 11 ପରେ ଟିକେ ଡର ଲାଗେ। କେବେ ଏମିତି ହେଇଛି ତୁମେ ବେଶୀ ରାତି ଆଣି ଏକୁଟିଆ ଅଛ, ଅଟୋରେ ଯିବ, ମନରେ ଡର ଆସେ? ଏବେ ତ ସେମିତି ହେଇନି, ଆଜି ଯାଏ ଆପଣଙ୍କ ସବୁ ଇଚ୍ଛା କ'ଣ ଅଛି? ବଡ଼ ସବୁ କ'ଣ ହେବେ? ପାଠ ପଢ଼ ପଢ଼ିକି କ'ଣ କରିବେ? ପଇସା ଗଣିବେ ଖାଲି? ଆପଣ ସମସ୍ତେ ବ୍ୟାଙ୍କର ପଇସା ଗଣିବେ? ଆଚ୍ଛା, ଆପଣ ଚାକିରି କରିବେ, ବଡ଼ ହେବେ, ବହୁତ ବଢ଼ିଆ ଚାକିରି କରିବେ। ତ ଦେଖନ୍ତୁ, ଗୋଟେ ଚାକିରିଆ ପୁଅ ଗୋଟେ ବେକାରୀ ଝିଅକୁ ବାହା ହୁଏ କି ନାହିଁ? ହୁଏ କି ନାହିଁ? ତ ଆପଣମାନେ ଚାକିରି କଲା ପରେ ଗୋଟେ ବେକାରିଆ ପୁଅ ବାହା ହେବେ? ସେଇଟା ତ ଫାର୍ଷ୍ଟ ଆମେ ତ କେବେ ରାଜି ହେବୁନି, ଆମେ ଚୁଜ୍ କରିବୁ ତ ଜବ୍ ବାଲା ହିଁ ଓଭିଅସ୍ଲି, କାରଣ ଫ୍ୟାମିଲି ବେଟର କରିବାକୁ ହେଲେ ଦୁଇ ଜଣ ଜବ୍ କରିବା ଦରକାର। ଆମ ବାପା ମାନେ ଚାକିରି କରିଥିଲେ, ମା ମାନେ ସବୁ ଘର କାମ କରିଥିଲେ, ଯଦି ତମେ ବି ଚାକିରି କରିବ ଆଉ ତମ ସମୟ ଯଦି ବି ଚାକିରି କରିବେ, ଘର କାମ କିଏ କରିବ? ତାମାନେ ତମେ ଗୋଟେ ଏମିତି ପୁଅ ଖୋଜିବ ଯିଏ ଘର କାମ ଜାଣିଥିବ? ପକ୍କା? ମୁଁ ଚାହିଁବି, କମ୍ପ୍ରମାଇଜ୍ କରିବୁ, ହାଫ୍ ହାଫ୍ କାମ କରିବୁ, ହାଫ୍ ହାଫ୍ କାମ କରିବୁ। ପକ୍କା? ପକ୍କା। ତ ସକାଳୁ ଉଠିଲେ ଚାହା କିଏ କରିବ, ତମେ କହିବ ନା ହଜବେଣ୍ଡ କରିବ? ନାଇଁ, ସେଇଟା ହଜବେଣ୍ଡ କଲେ ଭଲ ଲାଗିବ, ଭଲ ଲାଗିବ, ଟେଷ୍ଟ ଲାଗିବ, ଦିନଟା ଭଲରେ ଯିବ। ଭେରି ଗୁଡ୍। ତେବେ କେଉଁଠି ନା କେଉଁଠି ଆଜିକାଲି ଆମ ଝିଅମାନେ ଟିକେ ସ୍ମାର୍ଟ ହେଲେଣି, ତ ସେମାନେ ଚାହୁଁଛନ୍ତି ପୁରୁଷ ସହିତ କାନ୍ଧରେ କାନ୍ଧ ହେଇ ଝିଅ ଛାଡ଼େ, ଏଇଆ ତ? ପକ୍କା? ତୁମେ ବେକାରିଆ ପୁଅ ବାହା ହେଇପାରିବା? ତମକୁ ଲାଗୁଛି କି, ତମକୁ ଲାଗୁଛି ବେଳେବେଳେ ଯେ ଝିଅମାନେ ଆକ୍ଚୁଆଲି ଘର କାମ କଲେ ଭଲ, ଯେଉଁ ଚାକିରି ବାକି କରୁଛନ୍ତି, ତ ସେଇ ଜାଗାରେ ଗୋଟେ ପୁଅଟେ ଚାକିରି କରିପାରିଥାନ୍ତା, ତ ଝିଅ ଚାକିରି କରିଲେ ଲାଭ କ'ଣ ଅଛି? ବହୁତ କିଛି ଅଛି, ଚାକିରି କ'ଣ? ଗୋଟେ ନିଜେ ଠିଆ ହେବା କଥା, ଯେମିତି ସିଚୁଏସନ୍ ନା, ତ ଗୋଟେ ଝିଅ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର। କିଛି ଫ୍ୟୁଚର୍ ପ୍ରୋବ୍ଲେମ୍ ହେଲେ ସେ ନିଜ ଷ୍ଟାଣ୍ଡ କରିପାରିବ, ନିଜର କିଛି ମୋଟିଭେସନ୍ ହେବ କି ଯାହା ବି। ଝିଅମାନେ ଯେଉଁ ଘରୁ ଗୋଡ଼ କାଢ଼ିଲେ, ଚାକିରି କଲେ, ଏସବୁ ଏହା ପଛରେ ପୁଅଙ୍କ ହାତ ଅଛି, ଆପଣମାନେ ନିଜେ ତାଙ୍କ କଲେ, ଯାହାଫଳରେ ସେମାନେ ଭୋଗିଲେ ଆଉ ଚାହିଁଲେ ନିଜ ଗୋଡ଼ ଠିଆ ହେବେ ନା କ'ଣ? ଏଇଥିପାଇଁ ବିଲକୁଲ, ଯଦି ସମସ୍ତେ ନିଜ ଜାଗା ଠିକ୍ ଥାଆନ୍ତେ, ତ ଆଜି ଏ ଦିନ ଆସିନଥାନ୍ତା। ତ ଆପଣ ଯେଉଁ ବେକାର ହେଇ ବୁଲୁଛନ୍ତି, ଏଥିପାଇଁ ଆପଣ ଦାୟୀ, ନିଶ୍ଚୟ ଅଛି ହାତ। ହଉ ଠିକ୍ ଅଛି, ତେବେ ଏଠିରେ ଅଛି ପୁଅଙ୍କର ହାତ, ଆମେ ଆଗକୁ ଶୁଣିବା ଗୀତ ସଂଗାତ। ଆକ୍ଚୁଆଲି ଆମ ସୋ ନାଁ ହେଉଛି ପବ୍ଲିକ୍ ଡିମାଣ୍ଡ। ଆପଣ କେବେ ହାବୁଡ଼ୁଛନ୍ତି? ଭେରି ଗୁଡ୍, ଭେରି ଗୁଡ୍। ମୁଁ କହିଲି ମିଛରେ ହଁ କରିଦେବେ, ଯେହେତୁ ଆପଣ ରହନ୍ତି ହଷ୍ଟେଲରେ ଦେଖିନାହାନ୍ତି। ଆକ୍ଚୁଆଲି ଆମେ ଟିଭି ଏତେ ରେଫର କରୁନା, ନ୍ୟୁଜ୍ ଯାହା ଯେତିକି ଦରକାର, ବ୍ୟାଙ୍କର୍ସ ତ ଏତେ ଟାଇମ୍ ହିଁ ନାହିଁ। ବ୍ୟାଙ୍କର୍ସ ଆପଣଙ୍କ ପଢ଼ାପଢ଼ି କେତେ ସମୟ ଚାଲେ? 10 hours ଭଗବାନ, ଏଇଟା ଛୋଟ ଛୋଟ ମୁଣ୍ଡରେ ଏତେ ପାଠ ରହୁଛି? ଭଗବାନ କରନ୍ତୁ, ମୋତେ ବହୁତ ଖୁସି ଲାଗୁଛି ଝିଅ ସାଙ୍ଗେ କଥା ହେଇକି। ନୋ ବୟଫ୍ରେଣ୍ଡ, ନୋ ହ୍ୟାଚିଂ, ନୋ ଖିଚ୍ଖିଚ୍, ଓନ୍ଲି ପଢ଼ାପଢ଼ି, 10 hours ପଢ଼ାପଢ଼ି। ଆପଣ କହିବାପରେ ବହିର କିଡ଼ା ମୁହଁରେ, ମୁଁ ଆଶା କରୁଛି ଏମାନଙ୍କ ମୁଣ୍ଡରେ ନ ହଉ ପୀଡ଼ା, ଏମିତି ହେଇକି ରୁହନ୍ତୁ ବହିର କିଡ଼ା।
ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ଫ୍ୟୁଚର ପାଇଁ ମୁଁ ଡେଡିକେଟ୍ କରିଛି ଗୋଟେ ବହୁତ ଭଲ ଜିନିଷ, ଯେ ଆପଣ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଏତେ ବି ଆଗକୁ ଯାଆନ୍ତୁ ଯେ ନିଡ୍ ଅଲ୍ ଦ ପ୍ଲେସେସ୍। ଓକେ, ତେବେ ଏ ସୋ ନାଁ ହେଉଛି ପବ୍ଲିକ ଡିମାଣ୍ଡ। କୁହନ୍ତୁ ଆପଣ ଡିମାଣ୍ଡ ଅଛି, କେଉଁ ଗୀତ ଆପଣଙ୍କୁ ଦେଖେଇବା? ଚାଲ ଟିକେ ଦୁଷ୍ଟ ହେବାର ଟାଇଟଲ ସଙ୍ଗ। ଦୁଷ୍ଟ ହେବା, ଦୁଷ୍ଟ ହେବା, ତମେ ସାଙ୍ଗମାନେ ରୁମ୍ରେ କେତେବେଳେ ବାଡ଼ାବାଡ଼ି ଦୁଷ୍ଟାମି କର, ବହୁତ ତକିଆ ପିଟାପିଟି ହୁଅ, ସେଇଟା ତ ସିଓର ଦରକାର। ଓକେ, ଚାଲ ଟିକେ ଦୁଷ୍ଟ ହେବା। চল চল ইয়ার চল টিকে দুষ্ট হবা, চল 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 ইয়ার চল টিকে দুষ্ট হবা। Stop।